ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରହିଥାନ୍ତୁ। ଯେହେତୁ ଆଜି ରବିବାର ଅଛି, ବାପା ସକାଳୁ ସକାଳୁ ଯାଇ ମାର୍କେଟ ଯାଇ ମାଛ ନେଇ ପଳେଇ ଆସିଲେ। ମାଛ ଦେଖି ମୁଁ ଖୁସି ହେଇଲି, କାରଣ ଆଜି ପଖାଳଟା ଜମିଯିବ। ପ୍ରଥମେ ଆମେ ମାଛକୁ ଭଲସେ ଧୁଆଧୁଇ କରି ସଫାସଫି କରିଦେଇକି ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭଲସେ ମ୍ୟାରିନେଟ୍ କରିଦେଇକି ଚୁଲିରେ ମାଛ ଭଜା ଷ୍ଟାର୍ଟ କରିଦେଲୁ, କାରଣ ଚୁଲିରେ ରୋଷେଇର ଯେଉଁ ଟେଷ୍ଟ ସେଇଟା ଗ୍ୟାସ୍ରେ ହିଁ ନଥାଏ। ଆଉ ଯେଉଁମାନଙ୍କୁ ଚୁଲିରେ ରୋଷେଇ ଭଲ ଲାଗେ, ଗୋଟେ କମେଣ୍ଟ କରିଦିଅନ୍ତୁ, କାରଣ ଗାଁ ଗହଳିରେ ଚୁଲିର ରୋଷେଇରେ ଯେଉଁ ଟେଷ୍ଟ ଥାଏ ସେଇଟା ସବୁଠୁ ହିଁ ବେଷ୍ଟ। ଏପଟେ ମାଛ ଭଜା ହଉ ହଉ ମୁଁ ଶଙ୍ଖି ବିଲେଇ ଭଳିଆ ଛକିକି ରହିଛି, କାରଣ ଏଇଥିପାଇଁ କି ମୋତେ ଆଜି ଭୋକ ବହୁତ ଲାଗୁଛି। ମୋତେ ତ ପଖାଳ ସହିତ ମାଛ ଭଜା ବହୁତ ହିଁ ଭଲ ଲାଗେ। ଆପଣମାନଙ୍କ ଭିତରୁ ଯଦି କାହାକୁ ପଖାଳ ସହିତ ମାଛ ଭଜା ଖାଇବା ପାଇଁ ପସନ୍ଦ ଲାଗେ, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ନିହାତି ହେଲେ ବି ଆପଣଙ୍କ ପାଇଁ ବି ଖାଇଦେବି। ଆଉ ଭିଡ଼ିଓ ମଝିରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କାରଣ ମୁଁ ପ୍ରଥମ କରି ମୋର ଏଇ ଚ୍ୟାନେଲ୍ଟି ବନେଇଛି। ଆପଣମାନଙ୍କର ସପୋର୍ଟ ଯଦି ମୋତେ ମିଳିବ ଆଉ ଭଲ ପାଇବା ମିଳିବ, ତାହେଲେ ନେକ୍ସଟ ଟାଇମ୍ ମୁଁ କଣ୍ଟିନ୍ୟୁ ଏମିତି ଭିଡ଼ିଓ ବନେଇ ଚାଲିବି। ଆପଣଙ୍କ ଭଲ ପାଇବା ବିନା, ଭଲ ପାଇବା ଦ୍ୱାରା ମୁଁ କିଛି ହିଁ କରିପାରିବିନି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ତାହେଲେ ନେକ୍ସଟ ଟାଇମ୍ ମୁଁ ନିହାତି ହେଲେ ବି ଭଲ ଭିଡ଼ିଓ ଆପଣଙ୍କ ପାଇଁ ପକାଇ ପାରିବି। ଆମେ ଯେତେ ବାହାରେ ଖାଇଲେ କିନ୍ତୁ ଆମ ଘର ଖାଇବା ସବୁଠୁ ହିଁ ବେଷ୍ଟ, କାରଣ ଆମ ଓଡ଼ିଆମାନଙ୍କର ଓଡ଼ିଆ ଖାଇବା ସବୁବେଳେ ହିଁ ବେଷ୍ଟ ହିଁ ରହିଥାଏ। ଆଉ ଗୋଟେ କଥା କି ଆପଣମାନଙ୍କୁ ମାଛ ତରକାରୀରେ ମାଛର ମୁଣ୍ଡ ଆପଣମାନଙ୍କୁ କାହାକୁ ପସନ୍ଦ ଲାଗେ? ମୋତେ ମାଛ ମୁଣ୍ଡ ବହୁତ ହିଁ ପସନ୍ଦ ଲାଗେ। ଯେମିତିକି ମାଛ ଭଜା ଖାଇବା ପାଇଁ ଭଲ ଲାଗେନି, ତାଠୁ ଅଧିକ ମାଛ ତରକାରୀରେ ସେଇ ଯେଉଁ ମାଛ ମୁଣ୍ଡରେ ଯେଉଁ ଟେଷ୍ଟ ଥାଏ, ସେଇଟା ସବୁଠୁ ହିଁ ନିଆରା ଲାଗେ। ଆପଣମାନଙ୍କ ସହିତ ଗପୁ ଗପୁ ସେପଟେ ମୋ ଭାଉଜ ମାଛ ଭଜା ପୁରା ଫୁଲ୍ ରେଡ଼ି କରିସାରିଲେଣି। ଆଉ ଲୋଭ ସମ୍ଭାଳି ହେଉନି, ଏଥର ପଖାଳ ସହିତ ମାଛ ଭଜା ଖାଇବା ଷ୍ଟାର୍ଟ କରିଦେବା। ମୁଁ ଚାଲିଲି ଖାଇବା ପାଇଁ, ଆସି ପୁଣି ଆପଣମାନଙ୍କୁ ଭିଡ଼ିଓର ଫୁଲ୍ ପ୍ରୋସେସ୍ଟା ଦେଖେଇବି। ଏବେ ମୋର ଖାନା ପିନା ରେଡ଼ି। ଏପଟେ ଆସିଲା ବେଳକୁ ଭାଉଜ ଆଳୁ ଭାଜି ସାରିଲେଣି, ତରକାରୀ ବନା ହେବ। ସେଥି ଭାଉଜ ଆଳୁ ଭାଜିକି ତାକୁ କାଢ଼ିବା ଷ୍ଟାର୍ଟ କରିଦେଲେଣି। ଆଳୁ ଭଜା ଏବେ ରେଡ଼ି ହେଇଗଲା। ଫାଇନାଲି କଡ଼େଇରେ ଆଉ ଥରେ ତେଲ ପଡ଼ିଲା। ତେଲ ପଡ଼ି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପ୍ରଥମେ ପକାଇଦେବା। ପକାଇ ସାରିଲା ପରେ ପିଆଜର ଗୋଲ୍ଡେନ୍ କଲର୍ ଆସିବ, ସେଇଭଳି ଭାବେ ଆମେ ତାକୁ ଭାଜିବା ଷ୍ଟାର୍ଟ କରିଦେବା। ଏପଟେ ଦେଖିଲା ବେଳକୁ ଆଜିର ପାଗଟା ହିଁ ବହୁତ ଭଲ ପାଗ ରହିଛି। ମୁଡ଼୍ ପୁରା ଖୁସି, କାରଣ ଏପଟେ ଗଛପତ୍ରର ଯେଉଁ ଲୋକେସନ୍ଟା ବହୁତ ହିଁ ମୋତେ ଭଲ ଲାଗେ। ଏପଟେ ଦେଖୁ ଦେଖୁ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଯେଉଁ ଅଦା ରସୁଣ ପେଷ୍ଟ କରି ବନେଇକି ରଖିଥିବା, ସେଇଟାକୁ ସେଥିରେ ଆଡ଼୍ କରି ଜଷ୍ଟ ଟିକେ ପାଣି ଦେଇଦେବା, କାରଣ ମସଲାଟା ଲାଗିଯିବ। ତାପରେ ଆମେ ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଭଲ ଟିକେ ଭଲସେ ବହୁତ ଟମାଟୋ ଦେଲେ ତରକାରୀଟି ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ, ଭଲ ଟେଷ୍ଟ ଆସିବ। ମସଲାରେ ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ଅଦର କିଛି ମସଲା ଆଡ଼୍ କରି ଭଲ ଭାବରେ ଆମେ ମସଲାଟିକୁ କଷିଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲାଟି ଭଲସେ କଷି ହେବନି। ତାପରେ ସେଥିରେ ଆମେ ଆଳୁ ଭାଜିକି ରଖିଥିବା ଆଳୁକୁ ପକାଇକି 5 ମିନିଟ୍ ପାଇଁ ଟିକେ କଷିଦେବା। ଏବେ ଆମର ଆଳୁ କଷା ରେଡ଼ି ହେଇଯାଇଛି। ଆମର ଯେତିକି ଝୋଳ ଖାଇବା ଦରକାର, ସେତିକି ଅନୁସାରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ତରକାରୀରେ ଏବେ ଆମେ ପାଣି ଆଡ଼୍ କରିବା। ଯେତିକି ପରିମାଣର ଦରକାର ସେତିକି ହିଁ ଦେବା। ଅଧିକ ପାଣି ଦେଲେ ତରକାରୀର ଟେଷ୍ଟ ହିଁ ଭଲ ନଥାଏ। ପାଣି ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଝୋଳଟା ଫୁଟି ଆସିଲା ପରେ ସେଥିରେ ଆମେ ମାଛ ପକାଇବା। ଗୋଟି ଗୋଟି କରି ସବୁତକ ମାଛ ଆମେ ପକାଇଦେବା। ମାଛ ପକାଇ ସାରିଲା ପରେ କଢ଼େଇରେ ଆଉ କିଛି ସମୟ ପାଇଁ ଚୁଲିରେ ବସାଇଦେବା। ତରକାରୀର ଝୋଳ ଟିକେ ଭଲସେ ଶୁଖି ଆସିଲା ପରେ, ମିଡ଼ିୟମରେ ଝୋଳ ରହିସାରିଲା, ଫାଇନାଲି ତରକାରୀ ରେଡ଼ି ହେଇଯାଇଛି। ସେଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ ବାଇ।